ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ 21ତମ କିସ୍ତି ପରେ ଚାଷୀମାନଙ୍କ ପାଇଁ ଏକ ନୂତନ ଉପହାର ଦେଇଛନ୍ତି କୃଷିମନ୍ତ୍ରୀ ଶିବରାଜ ଚୌହାନ। ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନାରେ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରି ଆସୁଥିଲେ। ଚାଷୀମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କ ଫସଲ ହଠାତ୍ କୌଣସି ବନ୍ୟପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଫସଲ ବୀମା ଦୁଇଟି ପ୍ରମୁଖ ପରିବର୍ତ୍ତନ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି। ପ୍ରଥମ, ବନ୍ୟପ୍ରାଣୀ ଦ୍ୱାରା ଫସଲ କ୍ଷତି। ଦ୍ୱିତୀୟ, ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏହି ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫରୁ ଏହା ଦ୍ୱାରା ଲାଭ ପାଇବେ। ସରକାର ଅନୁଯାୟୀ, ଯଦି ହାତୀ, ବନ୍ୟ ଘୁଷୁରୀ, ନୀଳଗାଈ, ହରିଣ କିମ୍ବା ମାଙ୍କଡ଼ ଚାଷୀଙ୍କ ବୀମାକୃତ ଫସଲକୁ କ୍ଷତି ପହଞ୍ଚାଏ, ତେବେ ଚାଷୀ ବୀମା ଦାବି କରିପାରିବେ। ବୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀକୁ କେବଳ 72 ଘଣ୍ଟା ମଧ୍ୟରେ ଫସଲ ବୀମା ଆପ୍ରେ ଏକ ଜିଓ ଟ୍ୟାଗ୍ ଫଟୋ ସହିତ କ୍ଷତି ସୂଚନା ପ୍ରବେଶ କରିବାକୁ ପଡ଼ିବ। କୃଷକମାନଙ୍କ ପାଇଁ କୃଷିମନ୍ତ୍ରୀଙ୍କ ବାର୍ତ୍ତା, ବିଳମ୍ବ କରନ୍ତୁ ନାହିଁ, ଆପଣଙ୍କ ଫସଲ ବୀମା କରନ୍ତୁ। ଶିବରାଜ ସିଂ ଚୌହାନ ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ପୂର୍ବରୁ ବନ୍ୟପ୍ରାଣୀ ଏବଂ ଜଳବନ୍ଦୀ ଦ୍ୱାରା ହେଉଥିବା କ୍ଷତିକୁ କଭର କରାଯାଉନଥିଲା। ସୁରକ୍ଷା କଭର ଏବେ ସୁଦୃଢ଼ ହୋଇଥିବାରୁ ଯଥାଶୀଘ୍ର ସମ୍ଭବ ସେମାନଙ୍କର ଫସଲ ବୀମା କରିବାକୁ ସେ ଚାଷୀମାନଙ୍କୁ ଅନୁରୋଧ କରିଛନ୍ତି। ଚାଲନ୍ତୁ ଜାଣିବା କ୍ଷତିପୂରଣ କିପରି ମିଳିବ। ସରକାରୀ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପୁରା ସରଳ କରିଛନ୍ତି। ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀମାନେ ସେମାନଙ୍କର ଫସଲ ଦାବି କରିପାରିବେ, କିନ୍ତୁ ବନ୍ୟପ୍ରାଣୀ ଏବଂ ଜଳବନ୍ଦୀ ଯୋଗୁଁ ହୋଇଥିବା କ୍ଷତିକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନଥିଲା। ଏହି କାରଣରୁ ଜଙ୍ଗଲ ନିକଟରେ ଚାଷ କରୁଥିବା ଚାଷୀମାନଙ୍କଠାରୁ ସବୁଠାରୁ ଅଧିକ ଅସୁବିଧା ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ନିୟମ ପରିବର୍ତ୍ତନ ସହିତ ଏପରି ଫସଲ ମଧ୍ୟ ବୀମା ଅଧୀନରେ ଆସିବ ଏବଂ ଚାଷୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ସରକାର କହିଛନ୍ତି ଯେ ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ଚାଷୀଙ୍କ ଆର୍ଥିକ କଷ୍ଟକୁ ଯଥେଷ୍ଟ ହ୍ରାସ କରିବ, କାରଣ ବର୍ଷା ଏବଂ ବନ୍ୟପ୍ରାଣୀ ପ୍ରତିବର୍ଷ ବ୍ୟାପକ ଫସଲର କ୍ଷତି କରନ୍ତି। ଏବେ କ୍ଷେତ ଭିତରେ ପଶୁମାନଙ୍କ ଦ୍ୱାରା କ୍ଷତି ହେଉ କିମ୍ବା କ୍ଷେତ ପାଣିରେ ବୁଡ଼ି ରହୁ, ବୀମା କମ୍ପାନୀ ଉଭୟ ପରିସ୍ଥିତିରେ କ୍ଷତିପୂରଣ ଦେବ। ଚାଲନ୍ତୁ ଜାଣିବା ଚାଷୀଙ୍କ ପାଇଁ ଦ୍ୱିଗୁଣିତ ଲାଭ କେମିତି ହେବ। ଗୋଟିଏ ପଟେ ସେମାନେ 21ତମ କିସ୍ତି ପାଇବେ, ଅନ୍ୟ ପକ୍ଷରେ ଫସଲ ବୀମା ପରିବର୍ତ୍ତନ ବର୍ତ୍ତମାନ ଚାଷୀମାନଙ୍କୁ ସେହି କ୍ଷତି ପାଇଁ କ୍ଷତିପୂରଣ ଦେବ, ଯାହା ବିଷୟରେ ସେମାନେ ପୂର୍ବରୁ ଅସହାୟ ମନେ କରୁଥିଲେ। ଏହି ନିଷ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି, ବିଶେଷ କରି ଯେଉଁ ଜଙ୍ଗଲ ନିକଟରେ ଚାଷ କରନ୍ତି ଚାଷୀମାନେ କିମ୍ବା ବର୍ଷା ଏବଂ ବନ୍ୟା ଯୋଗୁଁ ପ୍ରତିବର୍ଷ ଫସଲ କ୍ଷତିଗ୍ରସ୍ତ ହେଉଥିବା ଗାଁରେ ବାସ କରନ୍ତି ସେମାନଙ୍କ ପାଇଁ। ସରକାର ଦାବି କରିଛନ୍ତି ଯେ ଏହା ଚାଷୀମାନଙ୍କୁ ଆୟକୁ ସୁରକ୍ଷିତ କରିବ ଏବଂ ଚାଷର ବିପଦକୁ ଯଥେଷ୍ଟ ହ୍ରାସ କରିବ।